ଇଏ ଆଜି ଆମର ବାସର ରାତି ମାନେ ମୋ ମନରେ ଗୋଟେ ଆବେଗ ଭାବ ଥିଲା କିପରି ମୁଁ ଗୋଟେ ମାନେ ଚଉଠି ଜାତିଟା ସଂକର୍ଷଣ କରିବି ଆଉ ଆଜି ତମେ ମୋ ପାଖରେ ଅଛ ଇଚ୍ଛା ହଉଛି। ଆଚ୍ଛା ଚଉଠି କାର୍ଯ୍ୟକ୍ରମ ବିଷୟରେ ତମେ କିଛି ଜାଣିଛ ନା ନାଇଁ? ଜାଣିନ? ମୁଁ କଣ ତମ ସବୁ ଖୋଲିକି କହିବି ନା କଣ? ମୁଁ ଖୋଲିକି କହୁଛି। କିଏ ଭଲା ଏତେ ଇଏ ବ୍ୟସ୍ତ କରୁଛନ୍ତି? କଣ ମାନେ ବାହାଘର ନ ସରୁଣି ତମେ ଆଜି ଖଟ ଉପରେ ଦି ଜଣ ବସି ପଡ଼ିଲଣି ମାନେ ସେପଟରେ ଆଜି ଦିନଟା ମାନେ ଘିଅ ପୋଡ଼ି ପୋଡ଼ି ମୋ ଘିଅ ବାହାର ପଡ଼ିଲାଣି ତମେ ବସ ଆଗେ ଘିଅ ବାହାର କରିବ ବୋଲି ନାଇଁ କଣ ନା ପଇସା କାଇଁ ମୋ ଦକ୍ଷିଣା କାଇଁ? ଆପଣ ନନା ଜାଣିଛନ୍ତି ମୋ ଦୋଷ ବିଷୟରେ 6ଟା ହେଲେ ମୋ ବେଳ ବୁଡ଼ିଯିବ କାମ କର ତମେ ପଇସା ଧରିଲ ପଇସା ଧର କାହାକୁ କିଛି ଇଏ କରିବନି ତମେ ଯାଅ। ଠିକ ଅଛି ଠିକ ଅଛି ଠିକ ଅଛି ହଁ ମନେ ପଡ଼ିଲା ସମସ୍ତ ଇମ୍ପୋର୍ଟାଣ୍ଟ ଗଲା ତମେ ଯୋଉ ସେପଟରେ ଖଟା ପକଉଛ ଉତ୍ତର ଦିଗକୁ ତମେ ପୂର୍ବ ଦିଗକୁ ଯାହା କରିବ କରିବ।